ନମସ୍କାର ଭାଇମାନେ ଏ ଟୁ ଜେଡ଼୍ ସୁଭଦ୍ରାର ସବୁ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସେପ୍ଟେମ୍ବର ସତର ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିବେ ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ସେହିଦିନ ହିଁ ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିପାରିବ ଆପଣଙ୍କ ଏକାଉଣ୍ଟରେ ଆଧାର କାର୍ଡ଼ ସଂଯୁକ୍ତ କରନ୍ତୁ ଏବଂ ସୁଭଦ୍ରା ଯୋଜନା ଏବେ ହିଁ ଆପ୍ଲାଏ କରନ୍ତୁ ଜାଣି ରଖନ୍ତୁ ସେପ୍ଟେମ୍ବର ସତର ତାରିଖରେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ଯେଉଁମାନେ ସତର ପୂର୍ବରୁ ପଞ୍ଜୀକରଣ କରିବେ ସେମାନେ ସତରରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଞ୍ଚ ହଜାର ଟଙ୍କା ପାଇବେ ଯେଉଁମାନେ ସତର ପରେ ପଞ୍ଜୀକରଣ କରିବେ ସେମାନେ ମଧ୍ୟ ଏହି ପ୍ରଥମ କିସ୍ତିର ପାଞ୍ଚ ହଜାର ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଚାଲି ଆସିବ କାହିଁକିନା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଏହି ସୁଭଦ୍ରା ଯୋଜନାର ଆପ୍ଲାଏ କରିବାର କୌଣସି ଶେଷ ସୀମା ନାହିଁ କୌଣସି ଶେଷ ତାରିଖ ନାହିଁ ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ସତର ପରେ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ମିଳିପାରିବ ସୁଭଦ୍ରା ଟଙ୍କା ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ବାଧ୍ୟତାମୂଳକ ନୁହେଁ ତେଣୁ ଆପଣମାନେ ଅଯଥାରେ ଜନସେବା କେନ୍ଦ୍ର ବା ମୋ ସେବାକେନ୍ଦ୍ରରେ ଗହଳି କରନ୍ତୁ ନାହିଁ ଆପଣମାନେ ଫେସ୍ ସ୍କାନିଂ ଫିଙ୍ଗର ପ୍ରିଣ୍ଟ ଆଇରିସ୍ ସ୍କାନ ମାଧ୍ୟମରେ ସୁଭଦ୍ରା ଯୋଜନାର ଫର୍ମ ପୂରଣ କରିପାରିବେ ଆପ୍ଲାଏ କରିସାରିଲା ପରେ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ସଂଯୋଗ କରିପାରିବେ ଅଭିଯୋଗ ଯିଏ ସୁଭଦ୍ରା ନାଁରେ ଟଙ୍କା ମାଗୁଛି ତାଙ୍କ ନାମରେ ୱାନ୍ ଫୋର୍ ସିକ୍ସ ସେଭେନ୍ ଏଇଟ୍ରେ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ତୁରନ୍ତ ଅଭିଯୋଗ କରନ୍ତୁ ଅଭିଯୋଗ କଲେ ତୁରନ୍ତ ଆକ୍ସନ୍ ନିଆଯିବ ସରକାରଙ୍କ ପକ୍ଷରୁ ଜନସେବା ଓ ଆଧାର କେନ୍ଦ୍ରକୁ ଟଙ୍କା ଦିଆଯାଇଛି ତେଣୁକରି ଯିଏ କେହି ବି ଆପଣଙ୍କୁ ସୁଭଦ୍ର ଯୋଜନା ବାବଦରେ କୌଣସି ଜାଗାରେ ଟଙ୍କା ମାଗୁଛି ତାଙ୍କ ନାମରେ ୱାନ୍ ଫୋର୍ ସିକ୍ସ ସେଭେନ୍ ଏଇଟ୍ରେ ତୁରନ୍ତ ଫୋନ୍ କରି ଅଭିଯୋଗ କରନ୍ତୁ